ଦୁର୍ଗମରେ ରୋଜଗାର ଚିନ୍ତା, ସ୍ଥାନୀୟ ଅଞ୍ଚଳରେ ମିଳୁନି କାମ, ଖଟିବାକୁ ପଡ଼ୁଛି ଦାଦନ। କାମ ନ ପାଇ ଏବେ କେରଳ ମୁହାଁ କୋଟପାଡ ଯୁବକ। ଦେଖନ୍ତୁ ଏହି ଦୃଶ୍ୟକୁ ଓ ଗାଡ଼ି ନମ୍ବର ପ୍ଲେଟକୁ ମଧ୍ୟ। ଗାଡ଼ିର ନମ୍ବର ଆରମ୍ଭ KL, ଅର୍ଥାତ୍ କେରଳରୁ ଆସିଛି ବସ୍। ଆପଣ ଭାବୁଥିବେ ଏହା କୌଣସି ତୀର୍ଥ ବସ୍ ବୋଲି, କିନ୍ତୁ ଏହା କୌଣସି ତୀର୍ଥ ବସ୍ ନୁହେଁ। ଏହି ବସ୍ଟି ଆସିଛି କୋଟପାଡରୁ ଦାଦନ ସଂଗ୍ରହରେ। ନିଜ ରାଜ୍ୟରେ କାମ ନ ପାଇବାରୁ କୋଟପାଡରୁ କେରଳକୁ ରୋଜଗାର ପାଇଁ ଯାଉଛନ୍ତି ଏହି ଯୁବକମାନେ। ଆଜ୍ଞା, ଓଡ଼ିଶାର କାମ ଆମକୁ ମିଳୁନାହିଁ, ସେ ପଇସା ଆମକୁ ଦେଉନାହିଁ। ଏବେ ଇସି ମନର ଟେକାରେ ଆଣିବେ, ଅଲଗା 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 କାମ କରିବେ। ମୁଁ କେରଳ ଯିବି ଆଜ୍ଞା। ପ୍ରତିଦିନ କେରଳରୁ କୋଟପାଡକୁ ଆସୁଥିବା ବସ୍ ଗୁଡ଼ିକରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଯୁବକ କେରଳ ଯାଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ରୋଜଗାର କିଛି ବିକଳ୍ପ ନଥିବାରୁ ଲୋକେ ଦାଦନ ଖଟିବାକୁ ଯାଉଥିବା ଅଭିଯୋଗ ହୋଇଛି। ଏହି ଯୁବକମାନେ ବର୍ଷ ତମାମ ବାହାରେ ଦାଦନ ଖଟୁଥିବା ବେଳେ କେବଳ ଚାଷ କାର୍ଯ୍ୟ ବେଳେ ନିଜ ଅଞ୍ଚଳକୁ ଫେରିଥାନ୍ତି। ଚାଷ କାମ ତୁଲାଇ ସାରିବା ପରେ ପୁଣି ଦାଦନ ଖଟିବାକୁ ଚାଲି ଯାଆନ୍ତି ଏମାନେ। କମ୍ପାନୀ ନାହିଁ, ଲୋକାଲ ଟୋଟାଲ ଆମେ ଦୁଇ ଜଣ ଯାଉଛୁ ଆମର ଗାଁରୁ, ଆର ଜାଣି ନାହିଁ କେତେ ଜଣ ଯାଉଛନ୍ତି। ହେଲେ ଓଡ଼ିଶାରେ ମିଳୁଛି କାମ, ପଇସା ଠିକ୍ସେ ମିଳିବ ନାହିଁ, ସେମିତି ସୁବିଧା ନାହିଁ ଏଠି। ଯେମିତି ସୁବିଧା ଅଛି କେରଳରେ, ସେ ସୁବିଧା ଓଡ଼ିଶାରେ ନାହିଁ। ଆମର ସେଇ ଜାଗାରେ ଭଲ ତାଉନ୍, ସେ ପଞ୍ଚାୟତରେ ସେମିତି ସୁବିଧା ନାହିଁ କି ଆମର ବ୍ଲକରେ ମିଶା ନାହିଁ ସେମିତି ସୁବିଧା। କମ୍ପାନୀ ନିଜ ରାଜ୍ୟରେ ତଥା ନିଜ ଅଞ୍ଚଳରେ କାମ ନ ପାଇ କେରଳ ମୁହାଁ କୋଟପାଡ ଅଞ୍ଚଳବାସୀ। ଯେତେବେଳେ ରାଜ୍ୟରେ ବିଜେଡି ସରକାର ଶାସନ କରୁଥିଲେ ସେତେବେଳେ ଡିଣ୍ଡିମ ପିଟୁଥିଲେ, ଲୋକଙ୍କୁ ରାଜ୍ୟରେ ହିଁ ରୋଜଗାର ଦିଆଯାଉଛି। କିନ୍ତୁ ଲୋକଙ୍କୁ ରୋଜଗାର ତ ଦୂରର କଥା, ଲୋକ ଚାଷ କଲା ପରେ ଧାନ ବିକ୍ରୟ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାମ ଆସିଲେ ଗାଡ଼ି ଲଗାଉଛନ୍ତି ସେମାନେ, କେଉଁଠି କାମ ମିଳିଲା? ସେ ରୋଡ଼ କାମରେ ଆସିଲେ ମିଶା, ସେ ବନ୍ଦ ଆସିଲେ ସେ ଗାଡ଼ି ଆଗ ଲଗାଉଛି, ସେ ମରାମତ ଆସିଲେ ମିଶା ସେ ଜେସିପି ଆଣିକି ଆସି, ସେମିତି ଆର କେଉଁଠି କାମ ମିଳୁଛି? ନ ଲଗାଇକିରି ସେ ଗାଡ଼ି ଲଗାଉଛନ୍ତି, କେଉଁଠି କାମ ମିଳୁଛି? ସେଇଟା ପାଇଁ ଆମେ ବାହାରେ ଯାଉଛୁ। ପାଠ ସରିଗଲା, ଏତେ ଜଲ୍ଦି ସରିଗଲା, କେରଳ ଯିବ କି କାମ କରିବ? ଚବିଶ ବର୍ଷର ସ୍ଥିର ସରକାର ପରେ ଏ ହେଉଛି ବିକାଶର ଚିନ୍ତା। ରାଜ୍ୟରେ ମିଳୁନି କାମ, ରୋଜଗାର ଆଶାରେ ବାହାର ରାଜ୍ୟ ମୁହାଁ ଗ୍ରାମାଞ୍ଚଳର ଯୁବକ। କୋଟପାଡରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।